ସେ ସମୟରେ କୁସୁନପୁର ଗାଁ ଥିଲା ଆଖପାଖ କେଇଖଣ୍ଡ ଗାଁ ଭିତରୁ ଭାରି ସ୍ୱଚ୍ଛଳ। ପରିବାର ତୁଳନାରେ ଚାଷ ଜମି ଅଧିକ। ତେଣୁ ଗାଁ ଲୋକେ ଚାଷ କରି ବେଶ ଖୁସିରେ ତାଙ୍କ ଜୀବନ ଅତିବାହିତ କରୁଥିଲେ। ଠିକ୍ ସେଇ ଗାଁରେ ରହୁଥିଲେ ଦାମ ଆଉ ନିଧି ନାମରେ ଦୁଇ ଚାଷୀ। ଦାମ ଚାଷ କଲେ ବି ଭାରି ବୁଦ୍ଧିଆ, ବିବେକୀ ଆଉ ପରୋପକାରୀ। ଅନ୍ୟର ଦୁଃଖ ଦେଖିଲେ ସେ ମୋଟେ ସହିପାରେ ନା। ବିନା ସ୍ୱାର୍ଥରେ ତାକୁ ସାହାଯ୍ୟ କରିବାକୁ ଦୌଡ଼ିଯାଏ। ହେଲେ ନିଧି ଠିକ୍ ତାର ବିପରୀତ। ଅନ୍ୟକୁ ହଇରାଣ କରିବା, ଠକିବା ଆଉ ବାହାଦୁରୀ ଗପିବା ତା ପାଇଁ ନିତିଦିନିଆ କଥା। ଗୋଟିଏ ଦିନର କଥା, ଦୁହେଁ ଗାଁ ତୋଟାରେ ବସିଥାନ୍ତି। ଦାମ କହିଲା, "ବୁଝିଲୁ ନିଧି, କାଲି ରାତିରେ ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। ଆକାଶରୁ ମୋ ଉପରେ ସୁନାର ବର୍ଷା ହେଉଛି।" ଦାମ କଥା ସରିଛି କି ନାହିଁ, ନିଧି ବାହାଦୁରୀ ମାରି କହିଲା, "ଆରେ, ମୁଁ ବି କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି। ଗୋଟିଏ ଜମି ଭିତରୁ ମୋତେ ଅନେକ ଧନ ସମ୍ପତ୍ତି ମିଳୁଛି।" ତାପରେ ଦାମ କହିଲା, "ଇଏ ତ ବହୁତ ଭଲ କଥା। ଦେଖାଯାଉ କ'ଣ ହେଉଛି। ଯଦି ଆମ ଭାଗ୍ୟରେ ଥିବ, ତାହେଲେ ଆମ ସ୍ୱପ୍ନ ନିଶ୍ଚୟ ସତ ହେବ।" ଏଇ କଥାର କିଛି ଦିନ ଗଲା। ଦିନେ ଦାମ ତା ଜମିରେ ମାଟି ହାଣୁଥାଏ। ହଠାତ୍ ତା କୋଦାଳରେ କ'ଣ ଗୋଟିଏ ବାଜିଲା ପରି ଲାଗିଲା। ଦାମ ମାଟି ଆଡ଼େଇ ଦେଖେ ତ ଗୋଟିଏ କଳସୀରେ ସୁନା ମୋହର ଭର୍ତ୍ତି ହେଇ ଅଛି। ସୁନାଭରା କଳସୀଟିକୁ ଦେଖି ଦାମର ନିଧି ସ୍ୱପ୍ନ କଥା ମନେ ପଡ଼ିଲା। ସେ ଭାବିଲା ଯେ ଏ ସୁନାଭରା କଳସୀଟି ନିଶ୍ଚିନ୍ତ ନିଧିର, କାରଣ ସେ ଠିକ୍ ଏହିଭଳି ହିଁ ସ୍ୱପ୍ନ ଦେଖିଥିଲା। ଏଥିରେ କେବଳ ତାର ହିଁ ଅଧିକାର ଅଛି। ଏକଥା ଭାବି ସେ ପୁଣି ସେହି ସୁନାଭରା କଳସୀଟିକୁ ପୋତି ଦେଇ ନିଧି ପାଖରେ ଯାଇ ପହଞ୍ଚିଲା ଆଉ କହିଲା, "ବୁଝିଲୁ ନିଧି, ତୁ ସତରେ ଭାଗ୍ୟବାନ। ତୋ ସ୍ୱପ୍ନ ପୂରଣ ହେଇଛି। ମୁଁ ତୋ ସ୍ୱପ୍ନରେ ଦେଖିଥିବା ଧନ ସମ୍ପତ୍ତି ମୋ ଜମିରୁ ପାଇଛି। ଯା, ତାକୁ ଯାଇ ତୁରନ୍ତ ନେଇଆ। ହେଲେ ଗୋଟିଏ କଥା ମନେ ରଖ, ମୁଁ ଯେମିତି ତୋ ଧନ ସମ୍ପତ୍ତି ମୋ ଜମିରୁ ପାଇ ତୋ ହାତରେ ଟେକିଦେଲି, ତୁ ବି ଯଦି ମୋ ସମ୍ପତ୍ତି ପାଉ, ତେବେ ବିନା ସ୍ୱାର୍ଥରେ ମୋତେ ଫେରେଇ ଦେବୁ।" ଏତକ କହି ଦାମ ତା ବାଟରେ ଚାଲିଗଲା। ଦାମ ପାଖରୁ ଏକଥା ଶୁଣି ନିଧି ଖୁସିରେ ବିଭୋର ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଦାମ ଜମି ପାଖରେ ଯାଇ ପହଞ୍ଚିଲା। ଖୋଳା ହେଇଥିବା ଜାଗାରୁ କଳସୀଟି ବାହାର କଲା। ମନେ ମନେ ଖୁସି ହେଇ ଢାଙ୍କୁଣୀଟିକୁ ଖୋଲି ଦେଖେ ତ ସେ ଡରି ଏକଦମ ଛାନିଆ। କଳସୀ ଭିତରେ ଶୋଇଥିଲା ଗୋଟିଏ ବିଷଧର ସାପ। ସାପକୁ ଦେଖି ନିଧି ସଙ୍ଗେ ସଙ୍ଗେ ଢାଙ୍କୁଣୀଟିକୁ ଘୋଡ଼େଇ ଦେଲା ଆଉ ଦାମ ଉପରେ ରାଗିଯାଇ ପୁରା ନିଆଁବାଣ ହେଇଗଲା। ଭାବିଲା ଦାମକୁ ପାନେ ଦବ। ତେଣୁ ସେ ଉପାୟଟେ କଲା ଆଉ କଳସୀଟିକୁ ସାଙ୍ଗରେ ଧରି ଘରକୁ ଫେରିଲା। ଠିକ୍ ସେଇଦିନ ରାତିର କଥା। ସେତେବେଳକୁ ନିଧି ରାଗରେ ରକ୍ତ ଚାଉଳ ଚୋବଉଥାଏ। ତେଣୁ ସେ ସାପ ଥିବା କଳସୀଟିକୁ ସାଙ୍ଗରେ ଧରି ଦାମ ଘର ଚାଳ ଉପରକୁ ଚଢ଼ିଲା। ଚାଳ ଫୁଟେଇ ଦେଖେ ତ ଦାମ ଆରାମରେ ଶୋଇଛି। ଏକଥା ଦେଖି ନିଧି ଆହୁରି ରାଗିଗଲା। ଧୋକାବାଜ ମୋତେ ବୋକା ବନେଇ ଏଠି ଆରାମରେ ଶୋଇଛି। ହଉ ରହରେ ପୁଅ, ଦଉଛି ମାନେ। ଏତକ କହି ସେ କଳସୀର ଢାଙ୍କୁଣୀଟିକୁ ଖୋଲିଦେଲା ଆଉ କଳସୀଟିକୁ ତଳମୁହାଁ କରିଦେଲା। କିନ୍ତୁ ଆଶ୍ଚର୍ଯ୍ୟ, ଚାଳ ପାଖରୁ ହିଁ କଳସୀ ଭିତରୁ ସୁନାମୋହର ପଡ଼ିବାକୁ ଲାଗିଲା। ଏତେ ଗୁଡ଼ିଏ ସୁନାମୋହର ଶବ୍ଦରେ ଦାମ ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖେ ତ ଉପରୁ ସୁନାମୋହର ବର୍ଷା ହେଉଛି। ସେ ନିଜକୁ ବିଶ୍ୱାସ କରିପାରୁନଥିଲେ ବି ତା ସ୍ୱପ୍ନ ସତ ହେଲା।